ନା ସାଙ୍ଗ ମାନେ ଶୁଭ ସକାଳ ସାଙ୍ଗ ମାନେ ଆଜି ଟିକେ ଭୁବନେଶ୍ୱରକୁ ଯିବା ଟିକେ କାମ ରହିଛି ଆଉ ଏମିତି ବର୍ଷା ତ ଟିକେ ଟିକେ ପକେଇଲାଣି ଚାଲନ୍ତୁ ଆମେ ବାଟରେ ଏମିତି ବ୍ଲକ୍ କରି କରିକି ଯିବା ଆଉ ମୁଁ ବର୍ତ୍ତମାନ ମାହାଳ ମନ୍ଦିର ପାଖରେ ଅଛି ମନ୍ଦିର ଦେଖନ୍ତୁ ତିନୋଟି ରଥ ଅଛି ଏଠି ବି ରଥଯାତ୍ରା ହୁଏ ଚାଲନ୍ତୁ ବ୍ଲକ୍ଟିକୁ ଏମିତି କଣ୍ଟିନ୍ୟୁ କରିବା ଆଉ ସାଙ୍ଗମାନେ ଇଏ ହେଉଛି କେନ୍ଦ୍ରାପଡ଼ାର ମୁଖ୍ୟ ନଦୀ ଯେଉଁଠୁ ଲୁଣା ଆଉ ଚିତ୍ରତଳା ବାହାରିଛି ଜଗତପୁର ଏଇଠି ଗୋଟେ ଟର୍ଣ୍ଣିଂ ମୁଡ଼ରେ ଅଛି ଭଲ ଦୋକାନ ଯିବ ଖାଇଦେବା ଆଉ ଯେଉଁ ଛତା ମରା ହେଇଛି ଦେଖୁନା ଆଗେ ଛତା ମରା ହେଇନି ଜିନିଷ କିନ୍ତୁ ବଢ଼ିଆ ଖାଇବ କହିବ ଜିନିଷ ଦିଟା କହନି ଏକ ନମ୍ବର ମାର୍କେଟ ମାନେ ଆ ଭିତରେ ଏତେ କମ୍ରେ ଖାଇବାକୁ କେହି ଦେଇପାରିବେନି ଏତେ ଭଲ ଜାଗା ଏଇଠି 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 ପୁରା ତାଙ୍କ ଜିନିଷଟା ଖାଇବ କହିବ ଆଇଟିଲ୍ ଦେଇଦେବେ ପୁଣି ଗୋଟେ ଦବା ଆସିବ ଭାଇ ନିଅ ଏବେ ଆମେ ଭୁବନେଶ୍ୱରରେ ଆଉ କାମ ଟିକେ ରହିଛି କାମ ହୋଇନି ହେଲା ପରେ ଆମେ ଘରକୁ ବାହାରିବୁ ବେପାର ଭଲ ଚାଲିଛି ଭାଇ ହଁ ନା ଏଇଟା ଭଲ ହେବନି ଏଇଟା ଘର ଲୋକ ଅଛନ୍ତି ସବୁ ଭଦ୍ର କେଉଁ ଜାଗା ଚାନ୍ଦବାଲିରେ ଏ ଆମ ପାଖାପାଖି ଏରିଆ ଆଉ ଆମର କେନ୍ଦ୍ରାପଡ଼ା ଚାଲନ୍ତୁ ହୋଟେଲ ଭିତରକୁ ଯିବା କ'ଣ ସବୁ ଖାଦ୍ୟ ରହିଛି ଟେଷ୍ଟ କରିବା ଆଉ କହିବୁ ଛତୁଟା ବା ଟେଷ୍ଟ ହେଇଛି ନାଇଁ ପିଆଜ ଦେଇଦିଅ
satu poni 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 lagi sih aja. Satu poni poni mana misu lagi sih aja. Kapan dia kaya dalam hotel mau kau किया पिया तो सोइला एबे टिके पाहाड़ मीठा टेस्ट करी घरगु जिबा गरम गरम मीठा भाई मीठा टेस्ट कर।